ସରକାର ରାଜ୍ୟର ଅନେକ ପ୍ରକାର ଖାଦ୍ୟ ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତା କରିଛନ୍ତି। ସେଥିମଧ୍ୟରୁ କୁରୁକୁଟି, ଗୁଡ଼, ବାଇଗଣ, ଚାଉଳ, ମଗଜ ଲଡୁ ପ୍ରଭୃତି ପାଇଥିବା ବେଳେ ନିମାପଡ଼ା ଝିଲିକୁ କେବେ ମିଳିବ ଜିଆଇ ମାନ୍ୟତା ବୋଲି ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ ଓ ସ୍ଥାନୀୟ ବାସିନ୍ଦା। 2020 ମସିହାରୁ ଜିଆଇ ଟ୍ୟାଗ୍ ପାଇଁ ଦାବି ହୋଇଆସୁଛି ନିମାପଡ଼ାର ଛେନାଝିଲିକୁ। ଓଡ଼ିଶାର 7ଟି ସାମଗ୍ରୀକୁ ଚଳିତ ମାସରେ ଭୌଗୋଳିକ ସୂଚନା ମାନ୍ୟତା ନେଇ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଛି। ଓଡ଼ିଶାର ଖଜୁରୀ ଗୁଡ଼, କୁରୁକୁଟି ଅର୍ଥାତ୍ କାଇ ଚଟଣି, କଣ୍ଟେଇମୁଣ୍ଡି ବାଇଗଣ, କଳାଜିରା ଚାଉଳ, ମଗଜ ଲଡୁ ପ୍ରଭୃତି ଜିଆଇ ମାନ୍ୟତା ପାଇଥିବା ବେଳେ ଗତ 2023 ଅକ୍ଟୋବର ମାସ 3 ତାରିଖରେ କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ମାନ୍ୟତା ମିଳିସାରିଛି। ପୂର୍ବରୁ ଓଡ଼ିଶାରେ 18ଟି ସାମଗ୍ରୀ ଜିଆଇ ମାନ୍ୟତା ପାଇଥିବା ବେଳେ 7ଟି ସାମଗ୍ରୀକୁ ମିଶାଇ 25ଟି ଜିଆଇ ମାନ୍ୟତା ପାଇଛି ଓଡ଼ିଶାରେ। ସେଥିମଧ୍ୟରୁ ଟସର, ପାଟଶାଢ଼ୀ ଓ ଯୋଡ଼, ହଳଦୀ, କୋଣାର୍କ ପଥର ଖୋଦେଇ, ଓଡ଼ିଶା ପଟ୍ଟଚିତ୍ର, ପିପିଲି ଚାନ୍ଦୁଆ କାମ ଓ ରସଗୋଲା ପ୍ରମୁଖ ଜିଆଇ ମାନ୍ୟତା ପାଇଥିବା ଓଡ଼ିଶା ରାଜ୍ୟ କ୍ଷୁଦ୍ର ମଧ୍ୟମ ଶିଳ୍ପ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆହୁରି ମାନ୍ୟତା ପାଇବା ଅପେକ୍ଷାରେ 12ରୁ ଅଧିକ ସାମଗ୍ରୀ। କିନ୍ତୁ ବର୍ତ୍ତମାନ ଆମେ 7ଟି ଉତ୍ପାଦନକୁ ଜିଆଇ ମାନ୍ୟତା ମିଳିଲା। ଓଡ଼ିଶାର ଯୋଉ ଉତ୍ପାଦନ ଅଛି, ସେ କଣ୍ଟେଇମୁଣ୍ଡି ବାଇଗଣ କଥା ହଉ ବା ରସାବଳୀ କଥା ହଉ, ଏମିତି ଅନେକ କଥାରେ ଆମେ ଦେଖିଛେ, ଅନେକ ଉତ୍ପାଦନକୁ ଜିଆଇ ମାନ୍ୟତା ମିଳିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ନିମାପଡ଼ାର ପରିଚୟ ଯେ ସୃଷ୍ଟି କରୁଛି ନିମାପଡ଼ା ଛେନାଝିଲି, ଯାହା ଓଡ଼ିଶାରେ ମଧ୍ୟ ପରିଚିତ ସୃଷ୍ଟି କରୁଛି, ମାନେ ସାରା ଦେଶ ରାଜ୍ୟ ଏବଂ ଦେଶରେ ମଧ୍ୟ ଏହାର ଏକ ସ୍ୱତନ୍ତ୍ର ମାନ୍ୟତା ଅଛି। ନିମାପଡ଼ା ଛେନାଝିଲିକୁ ବହୁତ ସ୍ୱାଦିଷ୍ଟ ବା ଡେଲିସିୟସ୍ ସୁଇଟ୍ ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି। ଯିଏ ବି ଆମର କୋଣାର୍କକୁ ଆସନ୍ତି ଭ୍ରମଣ କରିବା ପାଇଁ, ସେମାନେ ଯିବା ବାଟରେ ନିଶ୍ଚିନ୍ତ ନିମାପଡ଼ା ଛେନାଝିଲିକି ନେଇଯାଆନ୍ତି। ଏବଂ ନିମାପଡ଼ା ଛେନାଝିଲିକୁ ଜିଆଇ ମାନ୍ୟତା ପାଇଁ 2020 ମସିହାରୁ ମୁଁ ବ୍ୟକ୍ତିଗତ ଭାବରେ ଏମଏସଏମଇ ଡିପାର୍ଟମେଣ୍ଟରେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଏକ ଦାବିପତ୍ର ଉପସ୍ଥାପନ କରିଥିଲି ଏବଂ ତାହାକୁ ସେ ପୀୟୁଷ ଗୋଏଲ, ଯେ ଏମଏସଏମଇ ରେ ଯେ ମିନିଷ୍ଟର ଥିଲେ, ତାଙ୍କର କ୍ୟାବିନେଟ ମିନିଷ୍ଟର, ସେ ତାକୁ ଫରୱାର୍ଡ କଲା ପରେ ତାକୁ ମଧ୍ୟ ସେ ଗ୍ରହଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଏଥିପାଇଁ ଗୋଟେ ଚିଠି ମଧ୍ୟ ଲେଖିଥିଲେ। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ରାଜ୍ୟର ଯୋଉ ମନ୍ତ୍ରୀ ଥିଲେ ଦିବ୍ୟଶଙ୍କର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ପାଖରେ ମଧ୍ୟ ତାଙ୍କର ସରକାରୀ ବାସଗୃହ ଯାଇକି ଭେଟିଥିଲି ଏବଂ ଯେ ମାନ୍ୟତାର ଏଇ ଯୋଉ ରିପ୍ରେଜେଣ୍ଟେସନ ମୋର ଦେଲା ପରେ ସେ ଅତ୍ୟନ୍ତ ଖୁସି ହେଇଥିଲେ ଏବଂ କହିଥିଲେ ଯେ ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଥିଲା ଭିତରେ ନିଶ୍ଚିନ୍ତ ଭାବରେ ନିମାପଡ଼ା ଛେନାଝିଲିକୁ ଜିଆଇ ମାନ୍ୟତା ଦେବାରେ ଯେତିକି ମୋର ଯେତିକି ପାରିବା ପଣିଆ ଅଛି, ମୁଁ ତାକୁ କରି ଦେଖେଇବି। ଓଡ଼ିଶାରେ ରସଗୋଲା, ଛେନାଗଜା, ପୋଡ଼ ସବୁ ଜାଗାରେ ତିଆରି ହେଇପାରିବ। ଛେନାଝିଲି କିନ୍ତୁ ଆଉ କୋଉ ଜାଗାରେ ତିଆରି ହେଇପାରିବ ବା ନିମାପଡ଼ା ଟେଷ୍ଟ ଦେଇପାରିବ, ଏ କଥା କେହି କହିପାରିବେ ନାହିଁ। ନିମାପଡ଼ା ଛେନାଝିଲି ଗୋଟେ ସ୍ୱତନ୍ତ୍ର। ବିଶେଷ କରି ଛେନାଝିଲି ତିଆରି ମଧ୍ୟ ଓଡ଼ିଶାରେ ଅନେକ ଜାଗାରେ ଲୋକ ଜାଣନ୍ତି ନାହିଁ। ଇଏ ହଉଛି ପୁରୀ ଜିଲ୍ଲା ଆଉ ନିମାପଡ଼ା, ଇଏ ରାଜନୈତିକ ନେତାଙ୍କର ଟିକେ ଦୂରଦୃଷ୍ଟିର ଅଭାବ। ନହେଲେ କାଇ ଚଟଣି କୋଉଠି, ଚାଉଳ କୋଉଠି, ଲୁଗା ଇଏ ଜିଆଇ ଟ୍ୟାଗ ପାଉଛି। ନିମାପଡ଼ା ଛେନାଝିଲି ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ଆପଣ ଚିନ୍ତା କରିବେ, ସମଗ୍ର ବିଶ୍ୱର ବିଭିନ୍ନ ଜାଗାକୁ ପ୍ୟାକିଂ ହେଇଯାଉଛି। ସେମାନେ ଭାବନ୍ତି ଏଇଟା କୋଉ ପ୍ରକାର ମିଠା, ଯାହାର ଉପରଟା ଏତେ ଟାଣ, ଭିତରଟା ଏତେ ନରମ। ଛେନାଝିଲି କି ବହୁ ଲୋକ ଟ୍ରାଏ ବି କରିଛନ୍ତି। ଓଡ଼ିଶାରେ ବିଭିନ୍ନ, ଭୁବନେଶ୍ୱର, କଟକ କୁହନ୍ତୁ, ବିଭିନ୍ନ ଜାଗାରେ କୁହନ୍ତୁ, ବହୁ ଟ୍ରାଏ କରିଛନ୍ତି, କିନ୍ତୁ ଛେନାଝିଲି ତିଆରି ସେମାନେ କରିପାରୁନାହାନ୍ତି, ସମ୍ଭବ ବି ହେଇପାରୁନାହିଁ। ନିମାପଡ଼ା ଛେନାଝିଲି ଗୋଟେ ସ୍ୱତନ୍ତ୍ର। ରାଜ୍ୟ ତଥା ରାଜ୍ୟ ବାହାରେ ଲୋକପ୍ରିୟ ହୋଇସାରିଛି ପୁରୀ ଜିଲ୍ଲା ନିମାପଡ଼ା ଝିଲି। ମାତ୍ର ନିମାପଡ଼ା ଝିଲିକୁ ଜିଆଇ ମାନ୍ୟତା ପାଇଁ କେନ୍ଦ୍ରମନ୍ତ୍ରୀ, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ 2020 ମସିହାରେ ହୁଙ୍କାର ଓଡ଼ିଆଙ୍କର ୟୁଥ୍ ସଂଗଠନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସ୍ୱାଇଁ ଆବେଦନ କରିଥିଲେ। ମାତ୍ର ନିମାପଡ଼ା ଝିଲିକୁ ମାନ୍ୟତା ମିଳିନଥିବାରୁ ଜିଲ୍ଲା ତଥା ନିମାପଡ଼ା ଅଞ୍ଚଳର ଜନସାଧାରଣ, ବ୍ୟବସାୟୀ ସଂଘ ନିରାଶ ହୋଇଛନ୍ତି। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା କ୍ରୀଡ଼ା, ଯୁବ ବ୍ୟାପାର, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ମାତ୍ର ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେତୁ ଚଳିତ ଥର ଜିଆଇ ମାନ୍ୟତାରେ ବିଫଳ ହେଲୁ ବୋଲି କ୍ଷୋଭର ସହ ଆବେଦନକାରୀ ପ୍ରଶାନ୍ତ କୁମାର ସ୍ୱାଇଁ କହିଛନ୍ତି। ତେବେ ଛେନାଝିଲିକୁ ଏହି ମାନ୍ୟତା ମିଳିନଥିବାରୁ ଦୁଃଖ ପ୍ରକାଶ କରିବା ସହିତ ପୁନର୍ବାର ରାଜ୍ୟ ସରକାର ଗୁରୁତ୍ୱ ଦେଲେ ଆଗାମୀ ଦିନରେ ଜିଆଇ ମାନ୍ୟତା ମିଳିବ ବୋଲି କହିଛନ୍ତି ଛେନାଝିଲି ଦୋକାନୀ। ଦୁଃଖ ତ ଲାଗିଲା, କାରଣ ଯେହେତୁ 2021 ମସିହାରୁ ସାମଗ୍ରିକ ଭାବରେ ଆମର ନିମାପଡ଼ା ଅଞ୍ଚଳ ତରଫରୁ ତଥା ଆମ ନିମାପଡ଼ା ବ୍ୟବସାୟୀ ମାନେ, ମିଠା ବ୍ୟବସାୟୀ ମାନଙ୍କ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଥିଲା ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦିଆଯାଇଥିଲା। ଛେନା ଝିଲିର ଜିଆଇ ଟ୍ୟାଗ ପାଇବା ପାଇଁ। କିନ୍ତୁ ଏବେ ଯାହା ଆପଣଙ୍କଠୁ ଶୁଣିଲି ତଥା ମୁଁ ପଢିଥିଲି ପେପରରେ, କାଇପତ୍ର ଚଟଣି ହଉ କି ବାଇଗଣ ହଉ କି କେନ୍ଦ୍ରାପଡ଼ା ରସାବଳି ହଉ, ଏମାନଙ୍କୁ ସବୁ ମିଳିଛି ଜିଆଇ ଟ୍ୟାଗ। ଭଲ ମିଳୁ, ଯେହେତୁ ଆମରି ଓଡ଼ିଶାର ସେ ସବୁ ଖାଦ୍ୟ ଜିନିଷ ଏବଂ ତାର ବିଭିନ୍ନ ଅଞ୍ଚଳର ମାନ୍ୟତା, ସେମାନେ ବିଭିନ୍ନ ଅଞ୍ଚଳକୁ ସେମାନେ ରିପ୍ରେଜେଣ୍ଟ କରୁଛି ସେ ଖାଦ୍ୟ ଗୁଡ଼ିକ। ତେଣୁ ସେଗୁଡ଼ାକ ପାଇଲା, ସେଥିରେ ଆମର ମନ ଦୁଃଖ ନାହିଁ, ଆମେ ବହୁତ ଖୁସି। କିନ୍ତୁ ଦୁଃଖ ଏଥିପାଇଁ ଲାଗିଲା ଯେ ଏତେ ଦିନ ହେଲାଣି ଆମେ ସଂଘର୍ଷ କରୁଛୁ, ଏତେ ଦିନ ହେଲାଣି ଆମେ ଦାବି କରି ଆସୁଛୁ। ଅଞ୍ଚଳବାସୀ, ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବ୍ୟବସାୟୀଙ୍କଠୁ ଆରମ୍ଭ କରି ସମସ୍ତେ ଗୋଟେ ଆଶା ଥିଲା ଯେ ଜିଆଇ ଟ୍ୟାଗ ଆମକୁ ମିଳିବ ବୋଲି ଛେନାଝିଲି ଉପରେ। କିନ୍ତୁ କାହିଁକି ମିଳିଲାନି, ସେଇଟା ତ ଆମେ କହିପାରିବୁନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ କିଛି ଆଲୋଚନା କରିବା କି ତା ଭିତରକୁ ଯିବା, ଜଣା ପଡିବ କୋଉଠି ଭୁଲ ତ୍ରୁଟି କୋଉଠି ରହିଲା କି କୋଉଠି। ଦୁଃଖ ଲାଗିଲା ଯେ ଜିଆଇ ଟ୍ୟାଗ ପାଇଲାନି। ମାନେ ଆମେ ବହୁତ ଆଶାବାଦୀ ଥିଲୁ ଯେ ଏଇଥରକ ଜିଆଇ ଟ୍ୟାଗ ମିଳିଯିବ ବୋଲି। ଯେହେତୁ ମିଳିଲାନି, ଆମକୁ ଟିକେ ଦୁଃଖ ଲାଗିଲା। ଆମର ମାନେ ତ ନିହାତି ଝିଲିଟା ନିହାତି ପାଇବା ଦରକାର। କାହିଁକି ନା ଯଦି କାଇ ପିମ୍ପୁଡି ଯଦି ସେ ଚଟଣି ଯଦି ସେ ଯିଏ ମାନେ ତ ପାଇପାରୁଛି, ତାହେଲେ ଝିଲି ଆମର କାହିଁ ନ ପାଇବ? ତେଣୁ ଝିଲି ବି ଦେଶ ବିଦେଶ, ମାନେ ରାଜ୍ୟ ତ ରାଜ୍ୟ, ରାଜ୍ୟ ବାହାରକୁ ତଥା ବିଦେଶକୁ ମଧ୍ୟ ଝିଲି ବି ସପ୍ଲାଇ ହଉଛି ଏବଂ ତାର ମଧ୍ୟ କ୍ୱାଲିଟି ମଧ୍ୟ ଭଲ ରହୁଛି। ଆଉ ଏତେ ଇଏରେ ନିହାତି ଆମେ ସେଇଟାକୁ ଝିଲିଟାକୁ ଜିଆଇ ମାନ୍ୟତା ଦେବା ଦରକାର। ହଁ, ନିଶ୍ଚିତ ଆମେ ଏଇଟାକୁ ମନ୍ତ୍ରୀଙ୍କ କୁ ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ ସେ ଶୀଘ୍ର ଏଇଟାକୁ ଜିଆଇ ମାନ୍ୟତା ଦେବା ପାଇଁ କି ଚେଷ୍ଟା କରନ୍ତୁ। କେବଳ ସରକାରୀ ପ୍ରୋତ୍ସାହନ ଅଭାବରୁ, ସେମାନେ ଚାହିଁଲେ ହେଇପାରିବ। ସେପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ନିମାପଡ଼ା ଝିଲି ଏପରି ଏକ ମିଠା ଯାହାକି ରାଜ୍ୟ ତଥା ଦେଶ ବିଦେଶକୁ ପ୍ୟାକେଟ ହୋଇ ମଧ୍ୟ ଯାଉଛି। ଝିଲି ଏକ ସ୍ୱତନ୍ତ୍ର ମିଠା, ଯାହାକି ଉପର ଟାଣ ଭିତର ନରମ ଥାଏ। ଏଭଳି ଛେନାଝିଲି ଓଡ଼ିଶାରେ କୌଣସି ମିଠା ଦୋକାନରେ ମିଳିପାରିବ ନାହିଁ ଏବଂ ଏହାର ଟେଷ୍ଟ ଅନ୍ୟ କୌଣସି ମିଠାରେ ପାଇପାରିବେ ନାହିଁ। ତେଣୁ ଛେନାଝିଲିକୁ ଜିଆଇ ମାନ୍ୟତା ମିଳୁ ବୋଲି ସ୍ଥାନୀୟ ବାସିନ୍ଦା ଓ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ରାଜ୍ୟରେ 25ଟି ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ସରକାର ଜିଆଇ ମାନ୍ୟତା ପ୍ରଦାନ କରିଥିବା ବେଳେ କେବେ ନିମାପଡ଼ା ଛେନାଝିଲିକୁ ମାନ୍ୟତା ମିଳିବ, ତାହା କେବଳ ଦେଖିବାକୁ ବାକି ରହିଲା। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।